ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏବେ ହେଇଯାଇଥିଲା ସନ୍ଧ୍ୟା ସମୟ। ମୁଁ ଏବେ ଜଷ୍ଟ ଚା ପିଇକି ଜଷ୍ଟ ବସିଛି। ତ ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନେ ଯେମିତି ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ତ ରାତି ଝିଅକୁ ଟ୍ୟୁସନ୍ ନେଇ ଆସିଲି। ତାକୁ ମୁଁ ଜମା ବି ଘରେ ପଢ଼େଇ ପାରେନି। ବହୁତ ଦୁଷ୍ଟ ହୁଏ ସିଏ, ଜମା କଥା ଶୁଣେନି। ସେଥିପାଇଁ ମୁଁ ଗୋଟେ ଭଲ ଟ୍ୟୁସନ୍ରେ ତାକୁ ଦେଇଛି। ସେ କେତେ ଖୁସି ଦେଖନ୍ତୁ, ଯେମିତି ତାକୁ ପୁରା ଫ୍ରିଡ଼ମ୍ ମିଳିଯାଇଛି। ତ ତାକୁ ନେଇକି ଆସିଲି, ତ ଫଟାଫଟ ଘରେ ରୁଟି ବନେଇଲି। ତ ଛୁଆମାନେ ଖାଇବେ, ପୁଅ ବି ଯାଇଛି ଟ୍ୟୁସନ୍। ପ୍ରାୟତଃ ମୁଁ ଘରେ ଏମିତି ସିମ୍ପଲ୍ ରୁଟି ଆଉ ଭଜା ହଉ, ସନ୍ତୁଳା, ଯାହା ବି କିଛି ବନେଇ ଦିଏ, ସିମ୍ପଲ୍ ଖାଇବା ପିଲାମାନଙ୍କୁ ଦିଏ। ତ 9ଟା ଭିତରେ ହିଁ, ଜଲ୍ଦି 9:30 ଭିତରେ ଦେଇକି ଛୁଆମାନଙ୍କୁ ଟିକେ ଶୋଇବା ପାଇଁ ଚେଷ୍ଟା କରେ, ସକାଳେ ଜଲ୍ଦି ଉଠନ୍ତି। ପ୍ରାୟତଃ ଲୋକଙ୍କ ଘରେ ରାତିରେ ଡିନରରେ ରୁଟି, ଭଜା, ସନ୍ତୁଳା ହିଁ ହୁଏ। ତ ଛୁଆମାନେ ଆସିଲା, ଟ୍ୟୁସନ୍ ଆସିଲା ପରେ ସେମାନେ ହୋମୱାର୍କ କରିବେ, ତାପରେ ମୁଁ ସେମାନଙ୍କୁ ଖାଇବାକୁ ଦେଇଦେବି। ସନ୍ତୁଳା ମୁଁ ବନେଇ ଦେଇଛି ରୁଟିରେ ସବୁ ପରିବା ପକେଇକି। ଆମ ଘରେ ଯାହା ଥିଲା, କଖାରୁ, ତାପରେ ବାଇଗଣ, ଗାଜର, ତାପରେ ଆମର ପପିତା, ସବୁ ପରିବାକୁ ମିକ୍ସ କରିଦେଇଛି। ପିଲାମାନେ ଖାଇବାକୁ ପସନ୍ଦ କରନ୍ତି। ମୁଁ ପ୍ରାୟ ଚେଷ୍ଟା କରିକି ସେମାନଙ୍କୁ ଏମିତି ଖାଇବା ଟିକେ ଦେବି କହିକି। ପରିବା ପ୍ରାୟ ଖାଆନ୍ତିନି, କିନ୍ତୁ ମୁଁ ଲାଗି ପଡ଼ିକି ସେମାନଙ୍କୁ ଖୁଆଇବା ପାଇଁ ଚେଷ୍ଟା କରେ। ତ ସାଙ୍ଗମାନେ, ଝିଅକୁ ଆଣିକି ଦେଲି, ସେ ଖାଉଛି। ତ ରହୁଛି, ନମସ୍କାର।